ଜୟ ଜଗନ୍ନାଥ ଆଜ୍ଞା, ନନ୍ଦବାବୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜିର ଗୋଟେ ନୂଆ ଭିଡ଼ିଓଟେ। ଆଜି ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ହଉ, ଚାରିଟା ଧାମ ବିଷୟରେ ହଉ, ପଦିଏ କହୁଛି, ଭଲ ଲାଗିବ। ଚାରିଟା ଧାମ ଅଛି ଆଜ୍ଞା, ଯଥା ବଦ୍ରିନାଥ, ଦ୍ୱାରିକାନାଥ, ରାମେଶ୍ୱର, ଓଡ଼ିଶାରେ ରହିଲେ ପ୍ରଭୁ ଜଗନ୍ନାଥ। ଆଜି ଜଗନ୍ନାଥଙ୍କ ବିଷୟରେ କହୁଛି। ବଦ୍ରିନାଥରେ ପ୍ରଭୁ ଅଛନ୍ତି ଶୋଇବା ପାଇଁ ଆଜ୍ଞା। ତାଙ୍କ ପାଦ ତଳ ଦେଇକି ଯାଉଛି ଅଳକାନନ୍ଦା, ଯିଏକି ହରିଦ୍ୱାରରେ ଗଙ୍ଗା ନାମରେ ନାମିତ ହେଇଛନ୍ତି। ଅନେକ ଗୁଡ଼ିଏ ପ୍ରୟାଗ ଦେଇକି ଯାଇଛନ୍ତି, ଯେମିତିକି ଆପଣ କର୍ଣ୍ଣପ୍ରୟାଗ କହିପାରିବେ, ସ୍ୱର୍ଣ୍ଣ ପ୍ରୟାଗ କହିପାରିବେ, ଆପଣଙ୍କର ବଦ୍ରି ପ୍ରୟାଗ କହିପାରିବେ। ଆଜି କୁମ୍ଭମେଳା ପଡ଼ିଛି, ସେଇ ଗଙ୍ଗାଙ୍କର ଗୋଟେ ଧାର ହେଉଛି ପ୍ରୟାଗରାଜ। ଆଜି ନାଗା ସାଧୁମାନେ ସେଠି ସ୍ନାନ କରୁଛନ୍ତି। ଆଜି ବହୁତ ସାଧୁ ସନ୍ଥ ଆସିଛନ୍ତି ସ୍ନାନ କରିବାକୁ। 144 ବର୍ଷ ପରେ ଆଜ୍ଞା ପଡ଼ିଛି। ୟୁଟ୍ୟୁବ ମାଧ୍ୟମରେ ଗୋଟେ ଅନୁରୋଧ କରୁଛି, ଯେଉଁମାନେ ନ ଯାଇପାରୁଛନ୍ତି ସେ ଜାଗାକୁ, ତାଙ୍କ ପାଇଁ ଏଇ କଥାଟି। ଘରେ ସବୁଦିନ ଯଦି ପାରୁଛନ୍ତି ଗାଧେଇଲା ବେଳେ ଟିକେ ଗଙ୍ଗା ପାଣି ପକେଇ ଦିଅନ୍ତୁ ଆଉ ଗାଧାନ୍ତୁ। ଗଙ୍ଗା ସ୍ନାନ ଯାହା ଇଏ ଆଜ୍ଞା ସେଇଆ। ଯଦିଓ ସେ ପୁଣ୍ୟ ଆଉ ଏ ପୁଣ୍ୟ ଭିତରେ ଫରକ ଅଛି ମାନୁଛି, କିନ୍ତୁ ଆପଣମାନେ ଯାଇପାରୁନାହାନ୍ତି, କ'ଣ କରିବା? ତାଙ୍କ ନାଁ ନିଅନ୍ତୁ, ଗାଧେଇ ପଡ଼ନ୍ତୁ ନା, ମହାସ୍ନାନ ହେଇଯିବ ଆଜ୍ଞା। କଥାଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।